ଏବେ ଆସନ୍ତୁ ଦେଖିବା ପୁଲସରାରେ କ'ଣ ରହିଛି ଭୋଟରଙ୍କ ମୁଡ଼ ମତ। କ'ଣ ଆଉ ସମସ୍ୟା, ଏମିତି ଏକା ଅଛୁ ଆଜି କେତେ ଦିନ ହେଇଗଲାଣି ତ କିଛି ତ ହେବାର ନାହିଁ, ରାସ୍ତା ନାହିଁ, ଘାଟ ନାହିଁ, କୌଣସି ପ୍ରକାର କିଛି ନାହିଁ ଆଉ। ହଁ, ଏ କଦର୍ ଜୟକିରି ଭଣରେ ଚଳୁଛୁ ଆଜ୍ଞା ଆଉ। ଭୋଟ ଟାଇମ୍ ହେଲେ ହେଲେ ସମସ୍ତେ ପଳେଇ ଆସିବେ, ଭୋଟ ନେଇଯିବେ, କିନ୍ତୁ ବର୍ତ୍ତମାନ ବାସି ହେଲା ଟିକେ ଟଙ୍କା ପଇସା ଯଦି କ'ଣ ଆସିଲା ପାସ୍ ହେଲେ ବୁଗୁଡ଼ାରୁ ସିଆଡ଼େ ସିଆଡ଼େ ଗଲା, 5 ଲକ୍ଷ ଆଇଲେ ଆଇଲେ ବୋଇଲେ ଆସିକି 50 ହଜାର 40 ହଜାର 10 ଟି 5 ଟି ପକେଇ ଦେଇକିରି ଗୋଡ଼ି ସିମେଣ୍ଟ ପକେଇ ଇଏ ମୋର ପକେଇ ଦେଇକି ମାଟି ପକେଇ ଦେଇକି ସେତିକିରେ ପଇସା ଗଲା। ଗାଁରେ ପ୍ରାୟ 1000 ଘର ଅଛି, 1000 ବସ୍ତିରେ ପ୍ରାୟ 800-900 ଘର ଯାଉଛନ୍ତି ଜାଜନ ଖଟିବା ପାଇଁ, କିଏ ତାମିଲନାଡ଼ୁ, କିଏ ଚେନ୍ନାଇ, କିଏ ସୁରାଟ, ସବୁ ଯାଉଛନ୍ତି ସବୁ। ଏଠି କାମ ନଥିବା ଯୋଗୁଁ ସେମାନେ ଯିବାକୁ ବାଧ୍ୟ ହେଉଛନ୍ତି, ପିଲା ମାଇକୁ ଛାଡ଼ି ସେମାନେ ଯାଇକି ସେପଟେ ହନ୍ତସନ୍ତ ହେଉଛନ୍ତି। ଏଠି କିଛି ଓଡ଼ିଶା ସରକାରର କାମ ନାହିଁ, ଆଜିକି 23 ବର୍ଷ ହେଲା, 23 ବର୍ଷ ହେଲା ଏକଛତ୍ର ଶାସନ ଚାଲିଛି। ମନେକର ପିଲା ଗ୍ରାଜୁଏସନ୍ ପାସ୍ କଲେ ମଧ୍ୟ ସେମାନଙ୍କୁ ଚାକିରି ନାହିଁ, କି କେଉଁଠି ଜବ୍ ନାହିଁ, କିଛି ନାହିଁ, ସେମାନେ ସମସ୍ତେ ଯାଜନ ଖଟିକି ସେମାନେ ପୋଷନ୍ତି। ସେଥିଯୋଗୁଁ ପିଲାମାନେ ପଢ଼ିବାକୁ ବି ଇଚ୍ଛୁକ ହେଉନାହାନ୍ତି, ସେଥିଯୋଗୁଁ ପଢ଼ିପାରୁନାହାନ୍ତି, ପଇସା ପ୍ରବଳ ମଧ୍ୟ ସେମାନଙ୍କୁ, ପଇସା ତ ପରିବାର ପୋଷିବାକୁ ତ ମିଳୁନି ଆଉ ଆଉ ସେମାନେ ପଢ଼ିବେ କେତେବେଳେ, ପଢ଼ିବାରେ ବି କମ, ସେଥିପାଇଁ ବୋଲି ନେତାମାନେ ସବୁ ଲାଞ୍ଚ ମିଛ କରିକି ସବୁ ଖାଇବା କରୁଛନ୍ତି। ୱାନ୍ ସାଇଡ଼୍ ଚାଲିଛି ତ ସରକାର, ଆଉ କ'ଣ କରିବ, ନେତାମାନେ ତାଙ୍କ ଇଚ୍ଛା ତାଙ୍କେ କରିବେ। ଏଠି ତ ଆଜ୍ଞା BJD ସରକାର ଚାଲିଛି, ଏଠି ଦୁର୍ନୀତି ଭ୍ରଷ୍ଟାଚାର ଏଠି ପୁରା ଲିପ୍ତ ଅଛି। ବୁଗୁଡ଼ା ବ୍ଲକରେ ଏଠି ହରିଲୁଟ୍ ଚାଲିଛି, 15 ଆର୍ରେ ଏଠି ପୁରା ହରିଲୁଟ୍ ହେଇକି ଚାଲିଛି। ଆପଣ ଯାଇ ଗାଁ ଗଣ୍ଡା ଦେଖିବେ, ରାସ୍ତାଘାଟ ଦେଖିବେ, ପୁରା ହରିଲୁଟ୍ ଚାଲିଛି ଆଜ୍ଞା ଏଠି। ଏଠି ଏଠି ଦିନ ଦ୍ୱିପହରେ ସାର୍ ମେସିନ୍ ଲାଗିଥାଉଛି, ଏଠି BDO ଯେଇ ପୁରା ତଳ ସ୍ତରରୁ ପୁରା ସ୍ତର ପର୍ଯ୍ୟନ୍ତ ପୁରା ତାଙ୍କର ଖାଇ ନେଇ ଚାଲିଛନ୍ତି। ଏଠି ଭ୍ରଷ୍ଟାଚାର ପୁରା ସମ୍ପୂର୍ଣ୍ଣ ଭରି ହେଇକି ରହିଛି ବୁଗୁଡ଼ା ବ୍ଲକରେ। ନିଶ୍ଚୟ ଏଥର ପରିବର୍ତ୍ତନ, ନିଶ୍ଚୟ ପରିବର୍ତ୍ତନ ଦରକାର ଏଥର। ସରକାରୀ ଦଳ ବାରମ୍ବାର ଏଠି ଶାସନ କରି ଆସୁଛି, କିନ୍ତୁ ପୋଲସରା ନିର୍ବାଚନ ମଣ୍ଡଳୀରେ ବିକାଶ ନାଁରେ ଗୋଟେ ବିନାଶର ବାଟକୁ ବାଛିବାରେ ଲାଗିଛନ୍ତି। ତେଣୁ ସରକାରଙ୍କର ଏଇ ଯେଉଁ ଭ୍ରଷ୍ଟାଚାର, ଦୁର୍ନୀତି, ନାରୀ ନିର୍ଯାତନା, ଯେଉଁ କେଳେଙ୍କାରୀ, ଜମି ଦୁର୍ନୀତି, ଏସବୁକୁ ଦେଖିଲେ ପୋଲସରା ବ୍ଲକ ବିକାଶର ବହୁତ ଦୂରରେ ଅଛି। ତେଣୁ ଆମେ ନିଶ୍ଚିତ ରୂପେ ଆମେ ଦେଖିବା ଯେ ଆମ ଲୋକମାନେ କେମିତି ଆଉ ବାହାରକୁ ଯାଇ ଦାଦନ ଖଟିବେନି, କର୍ମସଂସ୍ଥାନ ପାଇବେ, ତାକୁ ନେଇ ଆମେ ଯେଉଁ ନେତା ପାଖରେ ଆମେ ଦେଖିବୁ ଏ ଯେଉଁ ବିକାଶର ଧାରା ସେ କରିପାରିବେ, ବାସ୍ତବ ରୂପ ଦେଇପାରିବେ, ତାକୁ ନେଇକରି ଆମେ ନେତା ବାଛିବୁ। ତ ଆମେ ବାହାରକୁ ପ୍ରାୟ ଟାଇମ୍ ଯାଇକରି ଖଟିଲୁ, 7 ମାସ ପରେ ଅଟୋମୋବାଇଲ୍ରେ ବାହାର କରିଦେଉଛନ୍ତି, ଘରକୁ ପଠେଇ ଦେଉଛନ୍ତି, ଫେର ବୁଲି ବୁଲି ଗୋଟେ 4 ବର୍ଷ ଖଣ୍ଡେ କାମ କଲୁ, ତାପରେ ଆଉ କାମ ମିଳିଲାନି। ଶେଷରେ ଆସି ଘରେ ବିଲବାଡ଼ି କାମ କରୁଛୁ, ସୁରାଟ ଯାଉଛୁ, ବମ୍ବେ ଯାଉଛୁ, ଇଣ୍ଡିଆ ବୁଲୁଛୁ, କାମଧନ୍ଦା କିଛି ନାହିଁ। ଓଡ଼ିଶା ସରକାର କୌଣସି ଭ୍ୟାଲୁ ନାହିଁ ଆମ ଆଗରେ। ଆମେ ଦେଖିଲୁ ଦିଲ୍ଲୀ ସରକାର ଯେଉଁ ପ୍ରକାର ବେନିଫିଟ୍ ଦେଉଛି ସେଇଠି ତା'ର ଲୋକାଲ୍ ଏରିଆରେ 70% ଚାନ୍ସ ଦେଉଛି, କିନ୍ତୁ ଓଡ଼ିଶା ସରକାର ତା'ର ଓଲଟାଟା। ନେତାମାନେ ତ କିଛି ଆମ ପାଇଁ ସହଯୋଗ କିଛି କିଏ ନାହିଁ। ନିର୍ବାଚନ ଆସିଲେ ଦେଖିକି ଆଉ କ୍ୟାଣ୍ଡିଡେଟ୍ ଭଲ ଆମ ପାଇଁ କିଏ ସପୋର୍ଟ କରିପାରେ, ଆମକୁ କର୍ମ ନିଯୁକ୍ତି ଦରକାର। ଏଠି ପାଣିର ବହୁତ ସମସ୍ୟା ଅଛି, ଜଳଚର ନାହିଁ, ଜଳ ପାଇଁ ପ୍ରୋଜେକ୍ଟ ଯଦି ହେବା କଥା ହେଇପାରିନାହିଁ, ବର୍ଷା ଜଳ ଉପରେ ନିର୍ଭର କରୁଛି ଚାଷୀ, ଆଉ ବର୍ତ୍ତମାନ ଫସଲ ବି ମରିଗଲାଣି ଏଠି ନିହାତି। ମରୁଡ଼ି ଏ ବର୍ଷ ତ ନିଶ୍ଚିତ ମରୁଡ଼ି ହେଇଗଲାଣି ଅଲରେଡ଼ି, ଆଉ ଏସବୁର ସମାଧାନ ମଣ୍ଡି ସମସ୍ୟା ରହିଛି ଚାଷୀଙ୍କର, ଏହି ମଣ୍ଡି ସମସ୍ୟା, ମଣ୍ଡି ଜମା ନାହିଁ, ଆଉ ବହୁତ କାଟ କଟିନ ଛଟିନିରେ ଚାଷୀ ବିକୁଛି, ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛି। ଏସବୁର ଯିଏ ସମାଧାନ କରିପାରିବ ସେ ପ୍ରାର୍ଥୀକି ଏ ଅଞ୍ଚଳର ଚାଷୀ, ପୋଲସରା ଅଞ୍ଚଳର ଚାଷୀ ତାଙ୍କୁ ନିର୍ବାଚିତ କରିବେ। ପୋଲସରା ନିର୍ବାଚନ ମଣ୍ଡଳୀରେ ସମସ୍ୟା ନାହିଁ, ସମସ୍ୟା ଭିତରେ ପୋଲସରା ନିର୍ବାଚନ ମଣ୍ଡଳୀ ଅଛି। ଆଉ ନେତା କଥା କହିବା, ପୋଲସରା ନିର୍ବାଚନ ମଣ୍ଡଳୀ 147 ନିର୍ବାଚନ ମଣ୍ଡଳୀ ଭିତରେ ବର୍ତ୍ତମାନ ଆପଣ ଯାହା ମିଡ଼ିଆ ମାଧ୍ୟମରେ ଶୁଣୁଥିବେ ଯେଉଁ ପ୍ରକାର ନିନ୍ଦିତ ହୋଇକରି ଅଛି, ସ୍ଥାନୀୟ ବିଧାୟକ ନାଁରେ ଯେଉଁ କେଳେଙ୍କାରୀ ରାତି ପାଇଲେ ଯେଉଁ ମିଡ଼ିଆ ଆଗରେ ଭାସି ବୁଲୁଛି, ଏହାଦ୍ୱାରା ଏଇ ପୋଲସରା ନିର୍ବାଚନ ମଣ୍ଡଳୀର ଭୋଟରଗଣ ବହୁତ ଅପମାନିତ ବୋଧ କରୁଛନ୍ତି। ତେଣୁ ନେତା କହିବାକୁ ଗଲେ ଆମକୁ ଏମିତି ଏକ ନେତା ଦରକାର ଯେଉଁଟାକି ସ୍ୱଚ୍ଛ ଭାବମୂର୍ତ୍ତିର ଥିବ, ନିର୍ବଳ ଭାବମୂର୍ତ୍ତିର ଥିବ, ଲୋକଙ୍କ ପାଇଁ ଅନବରତ ସେବା କରୁଥିବେ। ଶିକ୍ଷାର ଏମିତି ଅବନତି ଘଟିଛି ଯାହା ନ କହିବା ଭଲ। ଆମର ବୁଗୁଡ଼ା ସହର ଯାହାକି
ବିଶ୍ୱ ପ୍ରଥମ ବିଶ୍ୱଯୁଦ୍ଧ ପୂର୍ବରୁ ସେ ବିଦ୍ୟାଳୟ ନିର୍ମାଣ ହୋଇଥିଲା, ତାକୁ ବନ୍ଦ କରି ଦିଆଯାଇଛି। ସେମିତି ଆମର ବ୍ରାହ୍ମଣ ଶାସନ ହରିଶରଣପୁରରେ ମଧ୍ୟ ପ୍ରାଥମିକ ଶିକ୍ଷାର ଅବଗତି ହୋଇଛି, ବିଦ୍ୟାଳୟକୁ ବି ବନ୍ଦ କରି ଦିଆଯାଇଛି। ଏଠି ଶିକ୍ଷା ଅନୁଷ୍ଠାନ ଅଛି, ଶିକ୍ଷକ ନାହାନ୍ତି। ଏଠି ମେଡ଼ିକାଲ ଅଛି, ଡକ୍ଟର ନାହାନ୍ତି। ସାଧାରଣ ରୋଗକୁ ମଧ୍ୟ ଆମେ ବରହମପୁର ବିଶାଖପାଟଣା ଉପରେ ନିର୍ଭର କରିବାକୁ ପଡ଼ୁଛି। ସେସବୁ ପାଇଁ ଯଦି ସମାଧାନ କରିବାର ଆବଶ୍ୟକତା ଅଛି, ତାହେଲେ ଜଣେ ଯୋଗ୍ୟ ପ୍ରାର୍ଥୀ ଯିଏକି ଆଗ୍ରହର ସହିତ ଜନସମସ୍ୟା ସହିତ ଜଡ଼ିତ ହେବେ ଏବଂ ସମସ୍ୟାକୁ ସମାଧାନ ଦିଗରେ ଆଗେଇ ଆସିବେ, ସେମିତି ଜଣେ ଶିକ୍ଷିତ ଯୁବସୁଲଭ ନେତାଙ୍କୁ ଆମେ ଆବଶ୍ୟକତା କରୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।